नमस्कार अर्गस्त मॉर्निंग बॉस को स्वागत करुछि मु शक्ति बुलेटिन रे विस्तृत खबर को जिबा पूर्व प्रथमे आसन देखिनबा कोन होइछि सकाळ रो हेडलाइंस। नयगढ़ बदीपाटना तीन वर्ष शिशु निखोज घटना कटक एफएमटी सेंटर को स्वातीर मृतदेह पठाइला पुलिस फोरेंसिक रिपोर्ट आधार कराजिबो तदंत। परिप्रसंगे अरुण साहू को हाथ मारू ना सरकार साहस मंत्री पवार देखा बीजेपी राज्य सभापति अभोग 147 निर्वाचन मंडल में पदयात्रा कर दल नरम कांग्रेस भी दोहर मंत्री बहिष्कार दावी। वैक्सीन पूर्व राज्य सरकार प्रस्तुति संरक्षण तालिका और डाटाबेस तैयार टीकाकरण स्थान कोल्ड चेन सह टास्कफोर्स गठन वैक्सीन नापर अब्जरभेसन में रही 30 मिनिट। श्रीमंदिर पर श्रीलिंगराज मंदिर खोलिबा को निष्पत्ति डिसेंबर 27 रु महाप्रभु लिंगराज मिल दर्शन मंदिर प्रवेश समय कोरोना टेस्ट रिपोर्ट देखा बाध्यतामूलक। 20 दिन बीतला केबे एएनएम को दुख बुझिबे राज्य सरकार राजधानी में आत्माहुति उद्यम कले निराश आंदोलनकारी एएनएम को छटे प्रसंग में मुख्यमंत्री को चिठी लिखिले विरोधी दल नेता। एवं नकली वेबसाइट नकली टीका को सावधान कोविड टीका को नहीं मातिले साइबर अपराधी डार्क नेट जरिया लोकों को लुटिबा को चली उद्यम। नयगढ़ पुणी आसी हृदय फटा दृश्य पांच दिन पर मिली स्वातीर मृतदेह बधिपाटना गाँ दाण्ड में खेलुवा समय निखोज हो जाता तीन वर्ष शिशुकन्या गत गाँव एक पोखरी स्वातीर मृतदेह उद्धार करापर स्तब्ध हो पूरा गाँ सन्देह घर में ब्याग धरी ता पूर्व दिन गाँ को आसी कि मुखापिंधा लोकंर भूमिका अनेपटे पुलिस उपस्थित स्वातीर बापा माड़ मारी कि लोक जहाँ को नहीं साधारण उठी प्रश्न। बाहुनी बाहुनी कांदू तीन वर्षर झीर शब को देखा पर निजकु संभाली पार एपटे माँ कांदुचे आपटे देखु बापा केमी दादागिरी देखा स्थानीय लोके पुलिस उपस्थित नयगढ़ पुणी आसला हृदय फटा दृश्य पांच दिन पर मिलला स्वातीर मृतदेह अपहरण पर हत्या अभियोग सन्देह घेर में मुखापिंधा लोके तीन वर्षर स्वाति शुक्रवार ठारुथिला निखोज स्तब्ध हो जाए पूरा बधिपाटना गाँ स्तब्ध पूरा नयगढ़ जिला परी आशु आउ एबे स्वाति नयगढ़ रासुनाखेला बधिपाटनार तीन वर्षीय स्वाति शुक्रवार दिन निखोज हो जाता एने थाना एतला देते परिवार लोके पुलिस और दमकल बाहन खोजाखोजी भी कले हेले स्वातीर पत्ता मिलला ना पांच दिन पर मंगलवार पोखरी में भासुवा अवस्था मृतदेह उधार होपहरण पर स्वाति को हत्या कर सन्देह घेर को आसी कमल बेपारी सोमवार राति भी पांच रु छह जन मुखापिंधा लोकं गाँ लोके देखी आमे कहू आम पिला प्रथम रु हिं कहू आम पिला अपहरण यू किडनापक होती नशुणी पोखर जगह चार दिन काल घाटी पिला पोखरी अच्छे पोखरी की पोखरी की आम तो कहू प्रथम पिला किडनाप होती से किसी नशुणी आम टे विरक्ति जहाँ भाव कहलु आम रागि जा कहले आम टीम पठे तुम कौन जान आमे सब आड़े आम टीम जाइछि किंतु एटी 4 दिन पर एटी 5 दिन टे आम पिला को आ तमे पिला सुरक्षित अछि तमे पिला को आमे दबु दबु हेटी आजि देले कमलवाला पर आमे प्रथम रु कहू संदेह होउछि बोली किंतु कमलवाला को से खोजिया को जाइ नहाती ना जदि से संदेह रे सेई पोखरी खाली खोजिले काई से पोखरु पाइलो कि पाइलोनि काहे कि अजथार समय नष्ट करि खाली हे पोखरी खोजिलो हे गाडिया रु जो आजि बाहरला गाडिया रु हे गाड़िया रु जम्मा पड़ीनी से जाइनी से जम्मा से ताकु के मारी की पके दे छी आज हमरो दिन 11:30 11:30 भीतर मो साना भाई देखिला तो कबारी सारे दुजन पिला आसी डाकिले कले तम पिला आसी भासु देखला आसी कामरी पिला
କାଲି ଆମେ ରାତିରେ ଏଠି ଜଙ୍ଗଲ ପାଖରେ 6-7 ଜଣ କଳା ମୁଖା ଧରି ଲୋକ ଆସିଥିଲେ ଆଉ ପଛପଟେ ଗୋଟେ ବ୍ୟାଗ୍ ପକେଇକି ମୋ ମୁହଁରେ ସବୁ କଳା ସେ ସନ୍ଧ୍ୟା 5-6 ହବ ଆମେ ଗାଁ ବସିଥିଲୁ ସେ ସମୟରେ ସେତେବେଳେ ଆସିକି ଖବର ପହଞ୍ଚେଇଲେ ସେ ଆମର କିଛି ଲୋକ ସେଠୁ ସାଙ୍ଗେ ସାଙ୍ଗେ ଆମେ ଯାଇକି ଗାଁ ଘେରାଉ କରିକି ଜଗାଜଗି କଲୁ ଜଗାଜଗି କଲା ଫଳରେ ସେମାନେ ସେଠୁ ଜଙ୍ଗଲ ଭିତରେ ଖସିଗଲେ ବୋଲି ଆମେ ଯାହା ସେଥିରୁ ସନ୍ଧାନ ପାଇଲୁ ସେଭଳି ନଜର ପକାନ୍ତୁ ଏ ଅଭାବନୀୟ ଦୃଶ୍ୟ ଉପରେ ସ୍ୱାତିର ବାପାଙ୍କ ଉପରେ ଆକ୍ରମଣ ତାହା ପୁଣି ପୋଲିସ ଉପସ୍ଥିତିରେ ସ୍ୱାତିର ବାପା ସନ୍ଦେହରେ କିଛି ଅଭିଯୋଗ କରିଥିଲେ ଯାହାକୁ ନେଇ ସେମାନଙ୍କର ଏ ରାଗ କିନ୍ତୁ ବଡ଼ କଥା ହେଉଛି ପୋଲିସ ସୁରକ୍ଷା ଦେବା କଥା କିନ୍ତୁ ଏହି ପୋଲିସ ବାବୁଙ୍କ ଉପସ୍ଥିତିରେ ଆକ୍ରମଣ ହୋଇଛି ସେଭଳି ବଡ଼ ପ୍ରଶ୍ନ ସ୍ୱାତିକୁ ଅପହରଣ ପରେ ହତ୍ୟା କରାଯାଇଛି କି ଘରଠାରୁ 200 ମିଟର ଦୂର ଏ ପୋଖରୀକୁ କେମିତି ଗଲା ସ୍ୱାତି କେହି କେମିତି ଜାଣିପାରିଲେ ନାହିଁ ସ୍ୱାତିକୁ ହତ୍ୟା ପରେ ଏଠି ଫୋପାଡ଼ି ଦିଆଯାଇଛି କି ଆଗରୁ ପୋଲିସ ସେ ପୋଖରୀରେ ଯାଞ୍ଚ କରିଥିଲା କି ମୁଖା ପିନ୍ଧା ଲୋକମାନେ କିଏ ସ୍ୱାତିର ହତ୍ୟାକାରୀଙ୍କୁ ଧରିପାରିବ ତ ପୋଲିସ ସ୍ୱାତିର ପରିବାରକୁ କାହିଁକି ସୁରକ୍ଷା ଦେଉନାହିଁ ନୟାଗଡ଼ ପୋଲିସ ଯୋ ବି ଏମିତି ଯଦି ବି କିଛି ଖବର ଅଛି ଆମେ ସବୁ ଇନଭେଷ୍ଟିଗେଟ୍ କରିବୁ ଯୋ ବି ଗ୍ରାମବାସୀ ଏମିତି ଯଦି ଦେଖିଲେ ତୁମେ ସମସ୍ତଙ୍କୁ ଇନଭେଷ୍ଟିଗେଟ୍ କରିବୁ ଇଣ୍ଟରୋଗେଟ୍ କରିବୁ ଆଉ ଯୋଉ ବି ହବ ସେଇଟା ବାହାର ଆସିବ ଏମିତି ତ ମୋତେ ତ କିଛି ଇନଫର୍ମେସନ୍ ନାହିଁ ଆମେ ତାଙ୍କର ବି ଯେମିତି ମୁଁ କହିଲି କି ଆମର ଇନଭେଷ୍ଟିଗେସନ୍ ଇଜ୍ ଅନ୍ ଗୋଇଂ ଏବେ କନ୍କ୍ଲୁଜିଭ୍ ନାହିଁ ଏବେ ଅନ୍ ଗୋଇଂ ଇନଭେଷ୍ଟିଗେସନ୍ ଅଛି ସବୁ ଆଙ୍ଗଲ୍ ପେ ଆମେ ଇନଭେଷ୍ଟିଗେଟ୍ କରିକି ତାପରେ ହିଁ କିଛି କନ୍କ୍ଲୁଜନ୍ ପେ ଆସିବ ସେପଟେ ମୃତଦେହ ମିଳିବା ପରେ ବିଜେପିର ଏକ ପ୍ରତିନିଧି ଦଳ ବଧିପାଟନାରେ ପହଞ୍ଚିଥିଲା ଏହି ଘଟଣାରେ ନୟାଗଡ଼ ଏସ୍ପିଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ ତାର ବାଁ ଗାଲରେ ଗୋଟେ ଚିହ୍ନ ଅଛି ଯେଉଁଟାକି ଗୋଟେ ଛୁରୀର ଦାଗ ଭଳି ମୋତେ ଲାଗୁଛି ଏବଂ ତାର ଆଖିରୁ ରକ୍ତ ବାହାରୁଛି ତାର ପାଟିର ଅବସ୍ଥା ମଧ୍ୟ ଠିକ୍ ନାହିଁ ତେଣୁ ଏଥିରେ ବି ପୁଣି ଆପଣଙ୍କର ସେଇ କଥା ଲୁଚିକିନା ରହିଛି ଯେଉଁ କଥାକୁ ଆମେ ପରୀର ମା ବାପାଙ୍କ ସହିତ ସ୍ୱର ମିଶାଇଥିଲୁ ଯେଉଁ କଥାକୁ ପରୀର ମା ବାପା ଉଠାଇଥିଲେ ଯେ ଅଙ୍ଗ ପ୍ରତ୍ୟଙ୍ଗ ଚୋରିର ରାକେଟ୍ ଅଛି ଏଠି କ'ଣ ବି ହେଇଥିବ ସେ କଥାକୁ ତାର ପୋଷ୍ଟମର୍ଟମ୍ କଲେ ସତ୍ୟାସତ୍ୟ ପୋଷ୍ଟମର୍ଟମ୍ରେ ହିଁ ଜଣାପଡ଼ିବ ଶିଶୁମାନେ ସୁରକ୍ଷିତ ନୁହନ୍ତି ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଘଟିଯିବା ପରେ ଘଟଣାର ଉନ୍ମୋଚନ ହେବା ପରେ ଏକଥା ସ୍ପଷ୍ଟ ଜଣାପଡ଼ୁଛି ଏବଂ ଏଥିପାଇଁ ଯେଉଁଭଳି ଭାବରେ ଏ ଆଇନ ଶୃଙ୍ଖଳା ପରିସ୍ଥିତିର ବିପର୍ଯ୍ୟସ୍ତ କାରଣରୁ ଏ ଘଟଣା ଘଟୁଛି ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସ୍ଥାଣୁ ସ୍ଥବିର ସେମାନେ କୌଣସି ପ୍ରକାର କୌଣସି ଦାୟିତ୍ୱହୀନତା ସେମାନଙ୍କର ଦାୟିତ୍ୱହୀନତା ଏଠି ସ୍ପଷ୍ଟ ଭାବେ ବାରି ହେଉଛି ଶିଶୁ ନିଖୋଜ ହେବା ଶିଶୁଙ୍କର ମୃତଦେହ ମିଳିବା ଏ ସରକାରରେ ଶିଶୁମାନେ ଆଉ ସୁରକ୍ଷିତ ନୁହନ୍ତି ଏବଂ ଏଇ ଅସୁରକ୍ଷିତ ବାର୍ତ୍ତା ଦେଉଛି ଯେ ରାଜ୍ୟ ସରକାରଙ୍କର ଅପାରଗତା ଅସହାୟତା ଇଏ ସବୁ ବାର୍ତ୍ତା ଦେଉଛି ଆଉ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି ଇଏ ହେଉଛି ତାର ଗୋଟିଏ ଗୋଟିଏ ଉଦାହରଣ କେତେବେଳେ ସ୍ୱାତି କେତେବେଳେ ପରୀ କେତେବେଳେ ପିହୁ ଏମିତି ଲିଷ୍ଟ ଲମ୍ବା ବହୁତ ଲମ୍ବା ତେଣୁକରି ଇଏ ପୋଲିସ ବିଭାଗର ମାନେ ଅପାରଗତା ପାଇଁ ଏସବୁ ଘଟୁଛି ଅପହରଣ ପରେ ହତ୍ୟା ରାଜ୍ୟରେ 4000 ଶିଶୁ ନିଖୋଜ କୁଆଡ଼େ ଗଲେ ଏମାନେ ଅପହରଣ ପଛରେ ଅଙ୍ଗ ତସ୍କରୀ ନୁହେଁ ତ କାହିଁକି ତଦନ୍ତ ହେଉନାହିଁ କାହିଁକି ମୁହଁରେ ତୁଣ୍ଡି ମାରି ବସିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଡିଜିପି ଅଭୟ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଶିବରାମ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଜଣେ ସତୀର ମୃତଦେହ ଉଦ୍ଧାର ପରେ ତାର ମୃତ୍ୟୁର କାରଣ ଜାଣିବା ପାଇଁ କଟକସ୍ଥିତ ଏଫ୍ଏମ୍ଟି ସେଣ୍ଟରକୁ ତାର ମୃତଦେହ ପଠାଇଛି ନୟାଗଡ଼ ପୁଲିସ୍ ଫରେନ୍ସିକ୍ ଲ୍ୟାବ୍ରେ ସ୍ୱାତିର ମୃତଦେହକୁ ନେଇ ପୋଷ୍ଟମର୍ଟମ୍ କରାଯିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ ଏଥିସହିତ ପୁଲିସ୍ ଫରେନ୍ସିକ୍ ରିପୋର୍ଟ ଆଧାରରେ ଅଧିକ ତଦନ୍ତ କରିବ ବୋଲି ଜଣାପଡ଼ିଛି ଜଣେ ପରୀ ଅପହରଣ ଓ ହତ୍ୟା ପ୍ରସଙ୍ଗରେ କାହିଁକି ମନ୍ତ୍ରୀ ଅରୁଣ ସାହୁଙ୍କୁ ଦିଆଯାଉଛି ସୁରକ୍ଷା କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ଡରୁଛନ୍ତି ରାଜ୍ୟ ସରକାର ରାଜ୍ୟବ୍ୟାପୀ ଜଷ୍ଟିସ୍ ଫର୍ ପରୀ କ୍ୟାମ୍ପେନ୍ରେ ସାଧାରଣ ଜନତା ସ୍ୱର ଉଠାଉଥିବା ବେଳେ ଅଦୃଶ୍ୟ ଚାପରେ ରାଜ୍ୟ ସରକାର କିନ୍ତୁ ଚେପା ସେପଟେ ରାଜ୍ୟ ସରକାରଙ୍କ ସ୍ଥାଣୁତାକୁ ନେଇ ବିଜେପି 147 ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରିବାକୁ ଯାଉଥିବା ବେଳେ କଂଗ୍ରେସ ମଧ୍ୟ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଆଉ ଅରୁଣଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ ଓ ଭକ୍ତ ଚରଣ ଦାସ ସେପଟେ ପ୍ରଥମରୁ ସ୍ୱରକୁ ନରମ କରିଥିବା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବେ ରାଜ୍ୟ ସରକାରଙ୍କ ଉପରେ ହୋଇଛନ୍ତି ଗରମ ମନ୍ତ୍ରୀ ଅରୁଣ ସାହୁଙ୍କ ପାୱାର ଆଗରେ ସରକାର ଅସହାୟ ଅରୁଣଙ୍କ ଦେହରେ
ହାତ ମାରିବାକୁ ସାହସ କରିପାରୁନାହାନ୍ତି ରାଜ୍ୟ ସରକାର। ଅରୁଣଙ୍କ ଚାପରେ ଚାପି ହୋଇଯାଉଛି ଗୃହ ବିଭାଗ। ଆମେ କହୁଛୁ ବହୁ ଚର୍ଚ୍ଚିତ ପରି ଅପହରଣ ହତ୍ୟାକାଣ୍ଡ ଘଟଣା କଥା। ଆଟରେ ପଡ଼ି ଦାଣ୍ଡରେ ଭାଇରାଲ ହେଲା ଅରୁଣଙ୍କ ଧମକପୂର୍ଣ୍ଣ ଅଡିଓ। ପରୀର ବାପା ମା ମଧ୍ୟ ମନ୍ତ୍ରୀଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ହେଲେ ଘଟଣାକୁ ଦିନକୁ ଦିନ ସମୟ ଗଡ଼ି ଚାଲୁଥିଲେ ମଧ୍ୟ ଅରୁଣଙ୍କୁ ଛୁଇଁବାରେ ସାହସ ଜୁଟାଇ ପାରୁନାହିଁ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା। ଆଉ ରାଜ୍ୟ ସରକାରଙ୍କ ଏହି ନିଷ୍କ୍ରିୟତା ପ୍ରତିବାଦରେ ରାଜ୍ୟର 147 ନିର୍ବାଚନ ମଣ୍ଡଳୀରେ ବିଜେପି କରିବ ପଦଯାତ୍ରା। ଆଉ ଏହି ପଦଯାତ୍ରାରେ ସବୁ ବର୍ଗର ଲୋକ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସମୀର ଅଭିଯୋଗ କରିଛନ୍ତି ରାଜ୍ୟରେ ଅନ୍ଧାରୀ ଶାସନ ଚାଲିଛି, ପୋଲିସ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛି, କଂଗ୍ରେସ ସହଯୋଗରେ ପ୍ରାୟୋଜିତ ଏସ୍ଆଇଟି ଗଠନ ହୋଇଛି, ଆଉ ଅରୁଣ ବୋଥ୍ରାଙ୍କର ପୋଲିସ ପାୱାର ନାହିଁ ବୋଲି ପରେ ସ୍ୱୀକାର କରୁଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଉ ନରସିଂହ ମିଶ୍ରଙ୍କ କାର୍ଯ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସମୀର। ସେପଟେ ପରୀ ପ୍ରସଙ୍ଗରେ କଟକରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହ। ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ପରୀକୁ ନ୍ୟାୟ ଦେବା ପାଇଁ 10 କିଲୋମିଟରର ପଦଯାତ୍ରା କରିବା ପାଇଁ ଏବଂ ଏ ପଦଯାତ୍ରାରେ ମୁଁ ଅପିଲ କରିବା ପାଇଁ ଚାହୁଁଛି ସମାଜର ସବୁ ବର୍ଗର ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷ ଯୋଗଦାନ କରନ୍ତୁ, ସାମାଜିକ କର୍ମୀ ଯୋଗଦାନ କରନ୍ତୁ, ବୁଦ୍ଧିଜୀବୀ ଯୋଗଦାନ କରନ୍ତୁ, ଛାତ୍ର ନେତା ଯୋଗଦାନ କରନ୍ତୁ ଏବଂ ସର୍ବୋପରି ସବୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଏଠି ଯୋଗଦାନ କରି ଗଣତନ୍ତ୍ରର ବାସ୍ତବିକ ଯେଉଁ ମହତ୍ତ୍ୱ ଅଛି ତାକୁ ଜନତା ତାକୁ ସେଭଳି ଏକ ଚାପ ସୃଷ୍ଟି କରନ୍ତୁ ଯେଉଁଥିରେ ସରକାର ସମ୍ପୂର୍ଣ୍ଣ ରୂପେ ସିବିଆଇର ତଦନ୍ତ ନିର୍ଦ୍ଦେଶ ଦେବେ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର କରିବେ। ପରୀର କଥା କେବଳ ଗୋଟିଏ ଛୁଆର କଥା ନୁହେଁ, ଇଏ ଛୁଆ ଅପହରଣ, ଅଙ୍ଗ ତସ୍କରୀ ଗ୍ୟାଙ୍ଗ, ତା ପଛରେ ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି, ଇଏ ସବୁ କଥାକୁ ନେଇକରି ଆଜି ଓଡ଼ିଶାର ଜନମାନସକୁ ଇଏ ବିଚଳିତ କରିଛି। ଆଉ ୟାର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସତ୍ୟାସତ୍ୟ ବାହାରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଜାରି ରଖିବ। ସେପଟେ ପରୀ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ଭକ୍ତ ଚରଣ ଦାସ ଓ ପ୍ରଦୀପ ମାଝୀ। ମନ୍ତ୍ରୀ ଅରୁଣ ସାହୁଙ୍କୁ କାହିଁକି ମନ୍ତ୍ରିମଣ୍ଡଳରେ ରଖାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଉଭୟ ନେତା। ଆଉ ପରୀ ପ୍ରସଙ୍ଗକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ କଂଗ୍ରେସ ଦେଇଛି ଚେତାବନୀ। ସେପଟେ ପ୍ରଥମରୁ ସ୍ୱର ନରମ କରିଥିବା ନରସିଂହ ଦଳୀୟ ନେତାଙ୍କ ଦ୍ୱାରା ସମାଲୋଚନାର ଶିକାର ପରେ ପୁଣି ଥରେ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ସେ ଷ୍ଟାଣ୍ଡ କଂଗ୍ରେସ ପାର୍ଟିରେ ରହିଛି, ମୁଖ୍ୟମନ୍ତ୍ରୀ ନିଜେ ରେଜିଗ୍ନେସନ ଦିଅନ୍ତୁ, ସେଠି କଂଗ୍ରେସର ଯାତ୍ରା ଚାଲିଛି, ଜିଲ୍ଲାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ଏବଂ ପରୀ ଘଟଣା ସାଙ୍ଗରେ ଏ ଘଟଣା ଗୁଡ଼ାକ ଯେମିତି ବଢି ବଢି ଯାଉଛି ତାର କିଛି ମୂଲ୍ୟ ନାହିଁ। ପରୀ ଘଟଣାକୁ ନେଇକି ଯେତେ ବିଦ୍ରୋହ ହେଲା ତା ସତ୍ତ୍ୱେ ଆଉ ତିନି ଘଟଣା କ୍ଷତି ହେଲା, ଗଭର୍ଣ୍ଣମେଣ୍ଟ ସକ୍ରିୟ ଥିଲେ, ପରୀ ଘଟଣାରେ ଯଦି ଦଣ୍ଡିତ କରିପାରନ୍ତେ ଇମିଡିଏଟ୍ଲି ଏମାନଙ୍କୁ ତାହେଲେ ଘଟଣା ସବୁ ହେଇଗଲା। ତେଣୁ କ୍ରିମିନାଲ ମାନେ ଦେ ହାଭ୍ ଟେକନ୍ ଫର୍ ଗ୍ରାଣ୍ଟେଡ୍, ଏ ସରକାରକୁ ଫର୍ ଗ୍ରାଣ୍ଟେଡ୍ ନେଇ ସାରିଲେଣି। ଅପରାଧୀ କିଏ? ଅଧିକାରରେ ଶାସକ ଦଳରେ ବସିଥିବା ଲୋକମାନେ ଅପରାଧୀ ନା ନୁହନ୍ତି? କ୍ରିମିନାଲ କୋଉଥିପାଇଁ ସାହାଯ୍ୟ କରୁଛି? କ୍ରିମିନାଲ ତମେ ଷ୍ଟେପ୍ ନୁହଁ, ପରିଘଟଣା ତୁରନ୍ତ ଷ୍ଟେପ୍ ନେଇଥିଲେ ଆଜି ଆଉ ଦୁଇ ଶିଶୁ ରକ୍ଷା ହେଇପାରିବ। ଯେ ଓଡ଼ିଶାରେ ଯେଉଁ ଗୋଟିଏ ପରେ ଗୋଟିଏ ଶିଶୁ ନିଖୋଜ ହେଉଛନ୍ତି ଏବଂ ଶିଶୁ ଅଧିକାର ଆୟୋଗର ଅଧ୍ୟକ୍ଷ ଆଜି କହିଲେ ଯେ 5503 ଶିଶୁ ଓଡ଼ିଶାରେ ନିଖୋଜ ଅଛନ୍ତି ଯାହାର କି ପତ୍ତା ନାହିଁ। ଓଡ଼ିଶା ସରକାର କ'ଣ କରୁଛନ୍ତି? ଓଡ଼ିଶା ସରକାର ସ୍ପଷ୍ଟୀକରଣ ଦେବାକୁ ପଡ଼ିବ ଯେ ଓଡ଼ିଶାର ଭବିଷ୍ୟତ, ଓଡ଼ିଶା ମାଆର ଛୁଆମାନେ, ଭବିଷ୍ୟତମାନେ, ଭବିଷ୍ୟତ ନାଗରିକମାନେ 5503 ଶିଶୁ କୁଆଡ଼େ ଯାଇଛନ୍ତି, କାହିଁକି ସରକାର ତରଫରୁ ଜବାବ ଦିଆଯାଇପାରୁନାହିଁ? ଏବଂ ଏଥିପାଇଁ ଆମେ ଆଗାମୀ ଦିନରେ ଭାରତୀୟ ଜାତୀୟ କଂଗ୍ରେସ ନିଷ୍ପତ୍ତି ନେଇଛି ଏ ଆନ୍ଦୋଳନକୁ ଜୋରଦାର କରାଯିବ। ପରୀ ପାଇଁ, ପହି ପାଇଁ, ପରୀ ପାଇଁ, ପିହୁ ପାଇଁ, ସ୍ୱାତି ପାଇଁ ଏବଂ ଓଡ଼ିଶାର ନିଖୋଜ ହୋଇଥିବା 5503 ଶିଶୁ ପାଇଁ କଂଗ୍ରେସ ଦଳ ରାଜରାସ୍ତା କଲାଇବ ଏବଂ ଯେତେବେଳେ ପର୍ଯ୍ୟନ୍ତ ପୀଡ଼ିତା ପରିବାରମାନଙ୍କୁ ଏବଂ ନିଖୋଜ ହୋଇଥିବା ପରିବାରମାନଙ୍କୁ ନ୍ୟାୟ ଦେବ ନାହିଁ କଂଗ୍ରେସ ଦଳ ଚୁପଚାପ ହେଇକି ବସିବ ନାହିଁ। ଏହା ଭେରିଫାଏ କରିଦେଲି, ତମେ ନବ ବୋଲି ନେଇପାରିବ। ସରକାର ବୋଲିଛନ୍ IG ଅଫ୍ ପୋଲିସ, କମିଶନର ଅଫ୍ ଟ୍ରାନ୍ସପୋର୍ଟ ବୋଲି ନାହିଁ କହି, ସେଦିନ ମୁଁ କହିଲି
ପଚାରିଥିଲେ ସରକାର ସଫା ସଫା ଉତ୍ତର ଦଉନ ବୋଲିକିରି, ସେ ବି ସରକାର ଚୁପ୍ ବାହିଛନ୍, ଲୋକ କହିବାର ମୌକା ଦଉଛନ୍, ସରକାରର ବି ଭୁଲ ହେ ସେଟା। କିନ୍ତୁ ସରକାର ଏଥିରେ ଲେଖିଛନ୍, ଫେରକା ମୁଁ ଭେରିଫାଏ କରୁଥିଲି, IG ଅଫ୍ ପୁଲିସ ବୋଲି ଲେଖିଛନ୍, ଟ୍ରାନ୍ସପୋର୍ଟ କଣ୍ଟ୍ରୋଲର ବୋଲି ନାଇଁ ଲେଖି। ମୁଇଁ ତ କହିଲି ସେଦିନ ଯେତେବେଳେ ଗୋଟେ DG କହୁଛନ୍ ପ୍ରକାଶ ମିଶ୍ର, ଡେଫିନେଟଲି ଇଜ୍ ଏ ରେସ୍ପେକ୍ଟେବୁଲ ମ୍ୟାନ୍, ଯେନ୍ ଦଳରେ ଥାଉ ମୋର ତ 100% ରେସ୍ପେକ୍ଟ ଅଛି ତାଙ୍କର ଉପରେ। ତ ସେ ଯଦି ସେଟା କହିଛନ୍ ସତ୍ ହେଇଥାଏ, ଏଇଟା କହିଲି କି ନାଇଁ କହି, ସତ୍ ହେଇଥାଏ ତାହେଲେ ନାଇଁ ହେଇପାରୁନୁ ବୋଲିକିରି କହିଲି। ଆମେ ଏକ ଏକ ଛିଡ଼େଇ ଦେମା, ନାଇଁ ହେଇପାରେ ଫେର ଗୋଟେ କିଏ ଛାପି ଦେବା, ନାଇଁ ହେଇପାରେ ବୋଲି କହିଲେ କହିଲେ ତମଟା ନାଇଁ ଲେଖ। ପରି ପ୍ରସଙ୍ଗକୁ ନେଇ ସରକାରଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ସରକାରଙ୍କୁ ସବୁଆଡୁ ଘେରିବା ପରେ ଆସନ୍ତା 20 ତାରିଖରୁ ଭୁବନେଶ୍ୱରରୁ ଯୋଧପୁର ଅଭିମୁଖେ ବାହାରିବ BJP ର ପଦଯାତ୍ରା। ଆଉ ସରକାର ଦାବି ନ ମାନିଲେ ରାଜ୍ୟବ୍ୟାପୀ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି BJP। ସମ୍ବଲପୁରରୁ ମଳୟ ଭୋଇ, କଟକରୁ ଇମ୍ରାନ ଖାନ ଏବଂ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ। ଯିବା ଅନ୍ୟ ଖବରକୁ। କରୋନା ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ଭ୍ୟାକ୍ସିନ୍ ଆସିବା ପରେ କାହାକୁ କେମିତି ଦିଆଯିବ, କେଉଁଠି ସଂରକ୍ଷଣ କରି ରଖାଯିବ, ଏଭଳି ଅନେକ ଦିଗ ଉପରେ କାମ କରୁଛନ୍ତି ରାଜ୍ୟ ସରକାର। ଟିକାକରଣକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଟାସ୍କଫୋର୍ସ ଗଠନ କରାଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା କରୁଛନ୍ତି ସରକାର। ଟିକାକରଣ ପାଇଁ 3 ଲକ୍ଷରୁ ଅଧିକ ଲୋକଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଟିକା ଦେବା ପାଇଁ ଯେତିକି ସ୍ୱାସ୍ଥ୍ୟକର୍ମୀ ଆବଶ୍ୟକ ସେତିକି ତାଲିମ ପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। January 1 ସୁଦ୍ଧା ଆସିପାରେ କରୋନା ଭ୍ୟାକ୍ସିନ, ଯେଉଁଥିପାଇଁ ଟିକାକରଣ ଲାଗି ଆରମ୍ଭ ହୋଇଯାଇଛି ବ୍ୟାପକ ପ୍ରସ୍ତୁତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ମୋଡାଲିଟି ପ୍ରସ୍ତୁତ କରାଯିବା ପରେ ରାଜ୍ୟ ସରକାର ବି ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଭ୍ୟାକ୍ସିନ୍ ଆସିବା ପରେ କାହାକୁ ଓ କେମିତି ଦିଆଯିବ, କେଉଁଠି ସଂରକ୍ଷିତ ରଖାଯିବ, ଏଭଳି ଅନେକ ଦିଗ ଉପରେ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ ଟିକାକରଣ ଲାଗି କ'ଣ ରହିଛି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଯୋଜନା ଅନୁଯାୟୀ ନିର୍ବାଚନ ମଡେଲ ଭଳି ରାଜ୍ୟରେ କରାଯିବ ଟିକାକରଣ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଦିଆଯିବ ଟିକା। ସମସ୍ତଙ୍କ ଡାଟାବେସ୍ ପ୍ରସ୍ତୁତ କରାଯାଇ ଅପଲୋଡ ହୋଇଛି। 2,29,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। ଏଥିପାଇଁ 8,276 ଟିକାକର୍ମୀଙ୍କୁ ନିୟୋଜିତ କରାଯିବ। 1,222 କୋଲ୍ଡ ଚେନ୍କୁ ପ୍ରସ୍ତୁତ ରଖାଯାଇଛି। ଟିକା ନେବା ଆଣିବା ପାଇଁ ILR 1796, ଡି ଫ୍ରିଜର 1771 ରହିଛି। ସେହିପରି ଟିକାକରଣକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଟାସ୍କଫୋର୍ସ ଗଠନ କରାଯାଇଛି। 2-8 ଡିଗ୍ରୀ ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ରହିଛି। ରାଜ୍ୟ ସ୍ତରରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ସଂରକ୍ଷଣ ବ୍ୟବସ୍ଥା ରହିଛି। ଗୋଟିଏ ରାଜ୍ୟସ୍ତରୀୟ ଟିକାକରଣ ଷ୍ଟୋର୍ ଥିବାବେଳେ 9 ଆଞ୍ଚଳିକ ଓ 32 ଜିଲ୍ଲାସ୍ତରୀୟ ଟିକାକରଣ ଷ୍ଟୋର୍ ରହିଛି। ପ୍ରତି ଟିକାକରଣ କେନ୍ଦ୍ରରେ 5 ଜଣଙ୍କୁ ନିୟୋଜିତ କରାଯିବ। ଜଣେ ଭ୍ୟାକ୍ସିନେଟର ଓ ଜଣେ ଭ୍ୟାକ୍ସିନେସନ ଅଧିକାରୀ ରହିବେ। ଜଣେ ଭେରିଫାୟର ଓ 2 ଜଣ ସୁପରଭାଇଜରଙ୍କୁ ମଧ୍ୟ ରଖାଯିବ। ଟିକାକରଣ ସ୍ଥାନରେ 3 ରୁମ୍ ରହିବ, ଯାହାକୁ ପ୍ରେକ୍ଷାଳୟ, ନିରୀକ୍ଷଣ ଓ ଟିକାକରଣ ରୁମ୍ ନାମରେ ନାମିତ କରାଯିବ। ଗୋଟିଏ ସେଣ୍ଟରରେ 100-200 ଲୋକଙ୍କୁ ଟିକା ଦିଆଯିବ। ଟିକାକରଣ ସରିବା ପରେ 30 ମିନିଟ୍ ନିରୀକ୍ଷଣରେ ରଖାଯିବ। ଟିକାକରଣ ପରେ ସାର୍ଟିଫିକେଟ୍ ଦିଆଯିବ ବୋଲି କହିଛନ୍ତି ଭ୍ୟାକ୍ସିନ୍ ଇନ୍ଚାର୍ଜ ବିଜୟ ପାଣିଗ୍ରାହୀ। କୋଭିଡ୍ ଭ୍ୟାକ୍ସିନ୍ ଟିକାକରଣ ପାଇଁ ଆମର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଆମେ ସବୁ ସ୍ତରରେ ପ୍ରସ୍ତୁତ ହୋଇଛୁ। ପ୍ରଥମ ପର୍ଯ୍ୟାୟରେ ଆମେ 3.2 ଲାକ୍ସ ହେଲ୍ଥ କେୟାର ୱାର୍କର ଇନକ୍ଲୁଡିଂ ICDS ଫଙ୍କସନାରିଜ୍ ଆମେ ସମସ୍ତଙ୍କୁ ଟିକା ଦେବୁ। ସେମାନଙ୍କର ଡାଟା ଆମେ ଅଲରେଡ଼ି କଲେକ୍ସନ୍ କରିଦେଇଛୁ ଏବଂ ସେମାନଙ୍କ ପାଇଁ ଯେତିକି ଭ୍ୟାକ୍ସିନେଟର ଆମର ରହିଛି 8,267 ଏବଂ ସେସନ୍ ସାଇଟ୍ ହେଉଛି 29,276 ଅଲରେଡ଼ି ଆଇଡେଣ୍ଟିଫାଇଡ଼୍ ହୋଇଛି ଏବଂ ସେଗୁଡ଼ାକ ଆମର ଯେଉଁଟାକ କୋୱିନ୍ ପୋର୍ଟାଲ ସେଇଥିରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ସେପଟେ କରୋନା ଟିକା ଆସିଲେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ବ୍ୟକ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ବୟସ୍କ ଲୋକଙ୍କୁ ପ୍ରାଥମିକତା ଦିଆଯିବ। ମାତ୍ର କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ସମସ୍ତଙ୍କୁ ଆଗୁଆ ନାମ ପଞ୍ଜୀକରଣ କରିବାକୁ ହେବ। ସ୍ପଟ୍ ପଞ୍ଜୀକରଣ ନଥିବାରୁ କେବଳ ପୋର୍ଟାଲରେ ପଞ୍ଜୀକରଣ କରାଯିବ। କେନ୍ଦ୍ର ସରକାର ଜାରି କରିଥିବା ନିୟମ ଅନୁସାରେ ପରିଚୟ ପତ୍ର ଦେଇ ପଞ୍ଜୀକରଣ କରିବାକୁ ପଡ଼ିବ। ଟିକାକରଣ ପାଇଁ 3 ଲକ୍ଷରୁ ଅଧିକ ଲୋକଙ୍କୁ ଚିହ୍ନଟ କରାଯାଇଛି। ତେବେ ଟିକା ଦେବା ପାଇଁ ଯେତିକି ସ୍ୱାସ୍ଥ୍ୟକର୍ମୀ ଆବଶ୍ୟକ ସମସ୍ତଙ୍କୁ ଉତ୍ତମ ତାଲିମ ଦିଆଯାଇ ପ୍ରସ୍ତୁତ ରଖାଯାଇଛି ବୋଲି DMET CVK ମହାନ୍ତି। 2-8 ଡିଗ୍ରୀ ଭିତରେ ସଂରକ୍ଷିତ ରହିପାରିବ, ସେମିତି ଭ୍ୟାକ୍ସିନ୍ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯଦି ଆସେ ବିଶେଷ କିଛି ଅସୁବିଧା ହେବନି। ଲୋକବଳ ଅଛି, ସାମର୍ଥ୍ୟ ଅଛି, ବ୍ୟବସ୍ଥା ଅଛି ଏବଂ ସରକାର ବି ସତର୍କ ଅଛନ୍ତି। ସରକାର ବି ସେ ବିଷୟରେ ପର୍ଯ୍ୟାୟକ୍ରମେ ସମୀକ୍ଷା କରିକି ଯାହା ବି କି ଅସଜଡ଼ା ଥିଲା
ତାକୁ ଏମର୍ଜେନ୍ସି ବେସିସ୍ ଦେଲାବେଳେ ଲୋକଙ୍କ ରେସ୍ପନ୍ସିବିଲିଟି ସରକାରଙ୍କର, ତେଣୁ ଲୋକଙ୍କୁ 30 ମିନିଟ୍ ଅବଜରଭେସନ୍ ରଖାହେବ, ପ୍ଲସ୍ ତାଙ୍କୁ ଗୋଟେ ଦିଆହେଉଛି ଆପ୍ ମୋବାଇଲ୍ରେ, ତାକୁ ଟ୍ରେକ୍ କରିହେବ, ତାଙ୍କର କ'ଣ ରୋଗ ହେବ ଜାଣିହେବ, ରିଆକ୍ସନ୍ କ'ଣଟା ଜାଣିହେବ। ଯେହେତୁ ଇମ୍ୟୁନାଇଜେସନ୍ 30 ମିନିଟ୍ ଜଣକୁ ଦିଆହେବ, ତେଣୁ ଭାବନ୍ତୁ ଗୋଟେ ଦିନେ ମ୍ୟାକ୍ସିମମ୍ 100 କି 200 ଲୋକଙ୍କୁ ଦେଇହେବ ଭ୍ୟାକ୍ସିନେସନ୍, ତାଠୁ ବେଶୀ ଲୋକଙ୍କୁ ଦେଇହେବ ନାହିଁ। ତେଣୁ ଏଇଟା ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ। ସମଗ୍ର ଦେଶରେ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 30 କୋଟି ଲୋକଙ୍କୁ ଦିଆଯିବ କରୋନା ଟୀକା, ଯେଉଁଥିରେ ରହିଛନ୍ତି 1 କୋଟି ସ୍ୱାସ୍ଥ୍ୟକର୍ମୀ ଓ 2 କୋଟି ଫ୍ରଣ୍ଟଲାଇନ୍ ୱାରିୟର। ବାକି 27 କୋଟିଙ୍କ ଭିତରେ ରହିଛନ୍ତି 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ବିଶେଷ। କଟକରୁ ଇମ୍ରାନ୍ ଖାନ୍ଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଶ୍ରୀମନ୍ଦିର ପରେ ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିଷ୍ପତ୍ତି। December 27ରୁ ଖୋଲିବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପ୍ରବେଶ ସମୟରେ କରୋନା ଟେଷ୍ଟ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଅପେକ୍ଷାର ଅନ୍ତ, ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିବେ ଭକ୍ତ। ଶ୍ରୀମନ୍ଦିର ପରେ ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିଷ୍ପତ୍ତି। କରୋନା ପାଇଁ ଦୀର୍ଘ ସମୟ ଧରି ବନ୍ଦ ରହିଥିଲା ମନ୍ଦିର, କିନ୍ତୁ December 27ରୁ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ହୋଇଛି। 27ରୁ 31 ତାରିଖ ଯାଏଁ କେବଳ ସେବାୟତଙ୍କ ପରିବାରକୁ ଦର୍ଶନ ଅନୁମତି ମିଳିବ। ଏହାପରେ January 1 ଓ 2 ମନ୍ଦିର ବନ୍ଦ ରହିବ। January 3 ତାରିଖରୁ 5 ତାରିଖ ଯାଏଁ କେବଳ ଭୁବନେଶ୍ୱରବାସୀ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିପାରିବେ। ଏହାପରେ 6 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲା ରହିବ ମନ୍ଦିର। ଏନେଇ BMC କମିଶନର ସୂଚନା ଦେଇଛନ୍ତି। ସେହିପରି 3ରୁ କୋଭିଡ୍ ଗାଇଡ୍ଲାଇନ୍ ସହ ଅନ୍ୟ ମନ୍ଦିର ଖୋଲାଯାଇପାରିବ ବୋଲି ସୂଚନା ମିଳିଥିବା ବେଳେ 0 ନାଇଟ୍ ସେଲିବ୍ରେସନ୍କୁ ବାରଣ କରାଯାଇଛି। 6 ତାରିଖ ପାଇଁ ଆମେ ଟେଷ୍ଟ ମ୍ୟାଣ୍ଡେଟରୀ କରିନୁ, କିନ୍ତୁ ଆମର ସ୍କ୍ରିନିଂ ମ୍ୟାଣ୍ଡେଟରୀ ଅଛି। ସ୍କ୍ରିନିଂ ହେବ, ସେଠି ଆମର ଟେଷ୍ଟିଂ ସେଣ୍ଟର ରହିବ। ଯେଉଁ ଜାଗାରେ କିଛି ଡାଉଟ୍ ଆସିଲା ତାଙ୍କୁ ଟେଷ୍ଟ କରାଯିବ, ଯାହାକୁ କିଛି ସିମ୍ପଟମ୍ସ ରହିଲା ଆଉ କିଛି ରହିଲା ଦେନ୍ ଦେ ୱିଲ୍ ବି ଟେଷ୍ଟେଡ୍। ବଟ୍ ଏ ଭିତରେ ବି ଅଛି କି ଆମେ ଲିଙ୍ଗରାଜ ମନ୍ଦିରରେ ବି ଆଟ୍ 1 ପଏଣ୍ଟ ଅଫ୍ ଟାଇମ୍ ଆମର ଯେଉଁ ପୁରା ବ୍ୟାରିକେଡ୍ସ ହେଇକରି ଥିବ, ଆମର ମେନ୍ ଦ୍ୱାରରୁ ନେଇକରି ସିଂହଦ୍ୱାରଠୁ ନେଇକରି ସିଏ ପୁରା ରହିବ। ସେ ଭିତରେ ବି 400 to 500 ଲୋକ ୱିଥ୍ ସୋସିଆଲ୍ ଡିଷ୍ଟାନ୍ସିଂ ହେଲାଉ ରହିବେ। ଯେତେବେଳେ ଏ ନମ୍ବରଟା ଅଧିକ ହେବା ଆରମ୍ଭ ହେବ, ଆମେ ଫର୍ଦର ଭିତରେ କାହାକୁ ଏଣ୍ଟ୍ରି ଦେବୁ ନାହିଁ। ନାଇଁ, ଆମେ ସର୍ବାଧିକ କିଛି ଏ ଭଳିଆ ଲିମିଟ୍ କରିନୁ, ଯେହେତୁ ଆମର ସୋମବାର ଛଡ଼ା ବହୁତ ଅଧିକ ନମ୍ବର ଆସୁନି। ବଟ୍ ଆମେ ଲିମିଟ୍ କରିଛୁ କି 1 ପଏଣ୍ଟ ଅଫ୍ ଟାଇମ୍ ମନ୍ଦିର ଭିତରେ କେତେ ଲୋକ ରହିବେ। ବାହାରେ ଯଦି ଖୋଲାରେ କିଛି ଅଧିକ ଲୋକ ବି ଅଛନ୍ତି ୱିଥ୍ ସୋସିଆଲ୍ ଡିଷ୍ଟାନ୍ସିଂ, ଦେନ୍ ଆମେ ତାକୁ କିଛି କହିବାର ନାହିଁ। ବଟ୍ ସୋସିଆଲ୍ ଡିଷ୍ଟାନ୍ସିଂ ଭାଇଲେଟ୍ କରିକି ଭିତରେ ଅଧିକ ଲୋକ ଯେମିତି ରହିବେ। ସେପଟେ ଶ୍ରୀକ୍ଷେତ୍ରରୁ December 23ରୁ ମିଳିବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ। ଏଥିପାଇଁ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ମନ୍ଦିର ଖୋଲାଯିବ। 8 ମାସ ପରେ ଖୋଲିବ ମନ୍ଦିର। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଖୋଲିବା ନିଷ୍ପତ୍ତି ଆସିଥିବା ବେଳେ ରାଜ୍ୟର ଅନ୍ୟ ମନ୍ଦିର କେବେ ଖୋଲିବ ତାହା ଏବେ ବି ପ୍ରଶ୍ନ ଘେରରେ ରହିଛି। ପୁରୀରୁ ଆଲୋକ ଆଶୁତୋଷ ଓ ଭୁବନେଶ୍ୱରରୁ ମନୋରଞ୍ଜନ ଶଙ୍କୁଆଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଗଞ୍ଜାମ ପୋଲସରାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସୀ ପାତ୍ର, ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ରାଜ୍ୟ ସମ୍ପାଦକ ପିଙ୍କି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପରିହତ୍ୟା ଘଟଣାର ଉଚିତ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଗିରଫ କରିବା, କୃଷକଙ୍କର ସମସ୍ୟା ସମେତ ଧାନମଣ୍ଡି ଖୋଲିବାରେ ବିଳମ୍ବ ନେଇ ଆଲୋଚନା ହୋଇଥିଲା। ଏଥିସହିତ ଆଗାମୀ ଦିନରେ ପରୀ ଗାଁକୁ ପଦଯାତ୍ରା କରିବା ନେଇ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ଓଡ଼ିଶାର 4.5 କୋଟି ଲୋକ ଉତ୍ତର ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ। ମୁଖ୍ୟମନ୍ତ୍ରୀ ବାଧ୍ୟ ହେବେ ଉତ୍ତର ଦେବା ପାଇଁ। ସେ କହିଛନ୍ତି ରାଜ୍ୟ ସରକାର ଲୋକଙ୍କ ପାଖରେ ଉତ୍ତର ଦାୟୀ। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଶାସନର ଦାୟିତ୍ୱ ଲୋକେ ଦେଇଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ। ଗଣତନ୍ତ୍ରରେ ନ୍ୟାୟର ଭିକ୍ଷା କରିବା, ନ୍ୟାୟର ଦାବି କରିବା, ଏ 2ଟି କଥା ରାଜନୈତିକ ଦଳ ଭାବରେ ଆମେ ଦାବି କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏ କାଲା ଓଡ଼ିଶା ସରକାର ଶୁଣିବେ ନାହିଁ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ରାଜରାସ୍ତାକୁ ଓହ୍ଲେଇକରି ଜନ ଆନ୍ଦୋଳନକୁ ଆହୁରି ଶାନ୍ତ କରିବେ। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ବଣ୍ଡା ଜନଜାତିଙ୍କ ପାଇଁ ଭିନ୍ନକ୍ଷମ ଅଧିକାର ଓ ବିଭିନ୍ନ ଯୋଜନା ସମ୍ବନ୍ଧୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଠାରେ ବିଭିନ୍ନ ଅଧିକାରୀ ଯୋଗ ଦେଇ
ଭିନ୍ନକ୍ଷମଙ୍କ ଅଧିକାର ଓ ଆଇନ ଉପରେ ଆଲୋକପାତ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ଭିନ୍ନକ୍ଷମଙ୍କ ପାଇଁ ବହୁ ଯୋଜନା କରିଥିବା ବେଳେ ଏମାନେ କିଭଳି ସରକାରୀ ସୁବିଧାରୁ ବଞ୍ଚିତ ନ ହେବେ ସେଥିପାଇଁ ଏଭଳି ଶିବିରର ଆୟୋଜନ କରାଯାଇଛି। ପ୍ରକୃତରେ ଯେଉଁ ଆମର ଭିନ୍ନକ୍ଷମ ଲୋକମାନେ ରହିଯାଇଥିଲେ ତ ସେମାନଙ୍କର କେମିତି ଆମେ ସାର୍ଟିଫିକେଟ୍ ସେମାନଙ୍କର କରାଇବୁ ତ ସେଇ ବିଷୟରେ ଆଜି ବହୁତ ଗୁଡ଼ାଏ ଆଲୋଚନା କଲେ ତ କେମିତି ଆଗାମୀ ଦିନରେ ବି ଆମର ଏମିତି କ୍ୟାମ୍ପ ହେବ ତ ଆସିକି ଆମେ ସବୁ ତାଙ୍କର ପଞ୍ଜୀକରଣ କରିକି ଆମେ ଡିଜେବିଲିଟି ସାର୍ଟିଫିକେଟ୍ କରାଇକି ସେମାନଙ୍କୁ ପେନ୍ସନ୍ର ବ୍ୟବସ୍ଥା କରିବୁ। ସବୁ ଲୋକଙ୍କୁ କେମିତି ଭାବରେ ତା ଭିତରେ ଯେତେ ଭିନ୍ନକ୍ଷମ ଅଛନ୍ତି ଆମେ ଗୋଟେ ସେନ୍ସସ୍ ମଧ୍ୟ କରିଛୁ, ସେ ରିପୋର୍ଟ ମଧ୍ୟ ଆପଣ ଦେଖିପାରିବେ କିଭଳି ଭାବରେ ଆମେ ଜିଓ ଏନ୍ଜିଓ ଯେଉଁ କୁହାଯାଏ ସରକାରୀ ଏବଂ ବେସରକାରୀ ସଂସ୍ଥା ଯେଉଁମାନେ ମଧ୍ୟ ଅନେକ କାମ କରୁଛନ୍ତି ଏଠି, ତେଣୁ ସମସ୍ତଙ୍କର ଡାଟାକୁ ମିଳେଇକି ଆମେ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ଆମର ଉଦ୍ଦେଶ୍ୟ ହେଉଛି ତାଙ୍କ ପାଖରେ ପହଞ୍ଚିବା। ଏବଂ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ଏଇଭଳି ଲୋକ ଯେଉଁମାନେ ଅଛନ୍ତି ପଛରେ ରହିଛନ୍ତି ଆଡ଼ୁଆଳରେ ରହିଯାଇଛନ୍ତି ଲୋକଲୋଚନକୁ ଆସିପାରୁନାହାନ୍ତି, ତାଙ୍କୁ କିଭଳି ଭାବରେ ଆଗକୁ ଆଣିବା, ତାଙ୍କୁ ଆୱେୟାର କରିବା ତାଙ୍କ ଅଧିକାର ବିଷୟରେ, ଏଇଟା ହେଉଛି ଆମ କାମ। ଏବଂ ସେ କିଭଳି ଭାବରେ ସୁଫଳ ପାଇପାରିବେ ସରକାରଙ୍କ ଯେଉଁ ସୋସିଆଲ ୱେଲଫେୟାର ବେନିଫିଟ୍ ରହିଛି ସେଇଟାକୁ ମଧ୍ୟ ଆମେ ଏମ୍ଫାସିସ୍ ଦେବୁ ନିଶ୍ଚିତ ଭାବେ। ରାଇଗଣ୍ଡ ଛାତ୍ରଛାତ୍ରୀଙ୍କୁ ବେଲ୍ଟ ପ୍ରଦାନ, ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳ ସ୍ଥିତ ଭିଆର୍ଆଇ କ୍ଲବ୍ରେ ବିଭିନ୍ନ ବେଲ୍ଟ ପାଇଁ 42 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଶିକ୍ଷକଙ୍କ ଉପସ୍ଥିତିରେ ପରୀକ୍ଷା କରାଯାଇଥିଲା। ସେ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ମାଷ୍ଟର ମୁକେଶ କୁମାର ସାହୁ। ନୂତନ ଭାବରେ ଉଦ୍ଘାଟିତ ହୋଇଥିବା କାର୍ଯ୍ୟାଳୟରେ ସମ୍ମାନିତ ଅତିଥିମାନଙ୍କ ଉପସ୍ଥିତିରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ରଙ୍ଗର ବେଲ୍ଟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟାଳୟର ଉଦ୍ଘାଟନକୁ ନେଇ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ତାଇକୁଣ୍ଡ ଛାତ୍ରଛାତ୍ରୀ ଅଭିଭାବକଗଣ ଖୁସି ଜାହିର କରିଥିଲେ। ସମୟ ହେଉଛି ବୁଲେଟିନ୍, ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।